ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ ବାର ପଦ ଚଉଦରୁ ଏକୋଇଶ ପଦ ପର୍ଯ୍ୟନ୍ତ। କିନ୍ତୁ ଫାରୁସିମାନେ ବାହାରି ଯାଇ ଯୀଶୁଙ୍କ ବିନାଶ କରିବାକୁ ଷଡ଼ଯନ୍ତ୍ର କଲେ। ଯୀଶୁ ତାହା ଜାଣିପାରି ସେଠାରୁ ଚାଲିଗଲେ, କିନ୍ତୁ ବହୁ ସଂଖ୍ୟକ ଲୋକ ତାହାଙ୍କୁ ଅନୁଗମନ କଲେ ଏବଂ ସେ ସମସ୍ତଙ୍କୁ ସୁସ୍ଥ କଲେ। ସେ ତାଙ୍କର ପରିଚୟ ପ୍ରକାଶ ନ କରିବାକୁ ସେମାନଙ୍କୁ ଆଦେଶ ଦେଲେ। ଏଥିରେ ପ୍ରବକ୍ତା ଯିଶାୟାଙ୍କ ଦ୍ୱାରା କୁହାଯାଇଥିବା ଏହି ବାଣୀ ସଫଳ ହେଲା। ଦେଖ, ମୋର ଦାସ ଯାହାଙ୍କୁ ମୁଁ ମନୋନୀତ କରିଛି, ସେ ମୋର ପ୍ରିୟତମ, ଯାହାଙ୍କଠାରେ ମୋର ଆତ୍ମା ସୁପ୍ରସନ୍ନ। ମୁଁ ତାହାଙ୍କ ଉପରେ ମୋର ଆତ୍ମା ସ୍ଥାପନ କରିବି ଏବଂ ସେ ବିଜାତିମାନଙ୍କ ମଧ୍ୟରେ ନ୍ୟାୟ ବିଚାର ଘୋଷଣା କରିବେ। ସେ ବିବାଦ କରିବେ ନାହିଁ, କଳହ କରିବେ ନାହିଁ, କିମ୍ବା ରାସ୍ତାରେ କେହି ତାହାଙ୍କର ସ୍ୱର ଶୁଣିବେ ନାହିଁ। ନ୍ୟାୟ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ସେ ଛେଚା ତୃଣନଳକୁ ସୁଦ୍ଧା ଭାଙ୍ଗିବେ ନାହିଁ, କିଏବା ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଦୀପକୁ ଲିଭାଇବେ ନାହିଁ। ବିଜାତୀୟମାନେ ତାଙ୍କ ନାମରେ ଭରସା ରଖିବେ। ପ୍ରଭୁଙ୍କର ସୁସମାଚାର।